ଆଜି ଆମର ଏଠି ରାଜେଶ ଦାସଙ୍କର ଗତ 19 ତାରିଖ ଦିନ ବାହାଘର ଭୋଜି ଥିଲା। ସେ ପିସ୍ତଲରୁ ଗୁଳି ଫୁଟେଇ ଥିଲେ, ସେଇଟା ଯାହାକି ମିଡ଼ିଆରେ ଆଉ ଆପଣଙ୍କର ନ୍ୟୁଜ୍ରେ ବାଜିଲା ଫଳରେ ଲୋକ ଭୟଭୀତ ହେବେ। ୟା ପୂର୍ବରୁ ବି 2 ଥର ବିଧାୟକଙ୍କର ଗାଡ଼ି ପୋଡ଼ି ହେଲା ଏବଂ ବମ୍ ବି ରଖାଯାଇଛି ବୋଲି ହେଲା, କୌଣସି ପ୍ରକାର ତା'ପରେ ଷ୍ଟେପ୍ ନିଆ ହେଲା ନାହିଁ। ତେଣୁ ଆଜି ବାଧ୍ୟ ହୋଇକି ଆମେ ପୁଣି ଥରେ ଯେତେବେଳେ ପିସ୍ତଲରୁ ଗୁଳି ଫୁଟୁଛି ଗୋଟେ ବାହାଘର ଭୋଜିରେ, ସେଥିପାଇଁ ବାଧ୍ୟ ହୋଇକି ଆମେ ଭାଜପା ତରଫରୁ FIR ଥାନାରେ ଆସିକି ଦେଲୁ। ନାଇଁ, ତାଲଚେର ଅଞ୍ଚଳରେ ଅରାଜକତା ଦେଖାଦେଇଛି, ଲଲେସନେସ୍ ହେଇଯାଇଛି, ଯେ ଯେଉଁଠି ବିଧାୟକ ସୁରକ୍ଷିତ ନୁହନ୍ତି, ବିଧାୟକଙ୍କ ଘରେ ବିଧାୟକଙ୍କର କ୍ୟାମ୍ପରେ ଘଟଣା ଘଟୁଛି। ଏ କଥା ଆପଣମାନେ ବାରମ୍ବାର ଗଣମାଧ୍ୟମରେ ଦେଖାଇଛନ୍ତି, ତା'ର କୌଣସି ପ୍ରକାର ସ୍ପଷ୍ଟତା ସାମ୍ନାକୁ ଆସୁନାହିଁ। 19 ତାରିଖ ଦିନ ବିଜୁ ଯୁବ ଜନତା ଦଳର ଯୁବନେତା ରାଜେଶ ଦାସଙ୍କର ବିବାହ ଭୋଜିରେ ସେ ନିଜ ହାତରେ ପିସ୍ତଲ ଧରିକି ଫୁଟାଉଥିବାର ଦୃଶ୍ୟ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳୁଛି। ଇଏ ଏକ ଭୟ ଆତଙ୍କ ଭଳି ପରିସ୍ଥିତି, ଜନଗହଳି ଅଞ୍ଚଳ ଭିତରେ ଗୁଳି ଫୁଟିବା, ସେଠି ଛୋଟ ପିଲା ବି ଥିବେ, ବୟସ୍କ ଲୋକ ଥିବେ, ଯୁବକ ଥିବେ, ଏଭଳି ଏକ ଗହଳି ଭିତରେ ଗୁଳି ଫୁଟିଲା ପରେ ବି ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। 19 ତାରିଖରେ ଘଟଣା ଘଟିଛି, ଆଜି ହେଲା 21 ତାରିଖ। ତେଣୁ ଆମେ ଆଶା କରୁଛୁ, ବିଗତ ଭୁବନେଶ୍ୱର ଘରରେ ବିଧାୟକଙ୍କର ଗାଡ଼ି ପୋଡ଼ି ହୋଇଥିଲା, ସେ ସମ୍ପର୍କରେ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ କିଛି ଜଣାପଡ଼ିଲା ନାହିଁ, ଏବଂ ବମ୍ ଫୁଟିଲା କଥା କହୁଥିଲେ ତାଙ୍କ କ୍ୟାମ୍ପରେ, ସେ ଜାଗା କାହାର ଏକଥା ପ୍ରଶ୍ନ ଉଠାଇଥିଲୁ, ସେ ସମ୍ପର୍କରେ ମଧ୍ୟ କୌଣସି ପ୍ରକାର ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଲା ନାହିଁ। ଏବଂ କାଲି 19 ତାରିଖ ଯେଉଁ ଘଟଣା ଘଟିଛି, ଗୁଳି ଫୁଟିବା ଘଟଣା ପିସ୍ତଲରୁ, ଇନକ୍ୱାରି କଲେ ଜଣାପଡ଼ିବ ଏବଂ ଇନକ୍ୱାରି ରିପୋର୍ଟ ସାମ୍ନାକୁ ଆସିବା ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର, ଏ କଥା ଆମେ ଆଶା କରୁଛୁ। ଆମେ କହିବା ପାଇଁ ଚାହୁଁଛୁ ଯେ ତାଙ୍କ ଭୋଜିରେ, ଜଣେ ରାଜନେତାର ଭୋଜିରେ ବିଭିନ୍ନ ପ୍ରକାର ଲୋକ ଆସିଥିବେ, ଏଠି ବିଧାୟକମାନେ ବି ଥିଲେ, ତାଙ୍କ ଉପସ୍ଥିତିରେ ଏଭଳି ଘଟଣା ଘଟିବା କ'ଣ ଦର୍ଶାଉଛି, ପ୍ରୋତ୍ସାହିତ କିଏ କରୁଛି? ଜଣେ ବିଜୁ ଜନତା ଦଳର ପଦାଧିକାରୀ ତାଙ୍କ ବାହାଘର, ସେଠି ବିଧାୟକ ଉପସ୍ଥିତ ଅଛନ୍ତି, ଅନ୍ୟ ବିଧାୟକମାନେ ଉପସ୍ଥିତ ଅଛନ୍ତି, ଏବଂ ସିଏ ଗୁଳି ଫୁଟାଉଛନ୍ତି ପିସ୍ତଲରୁ, ଏକଥା ଦେଖିଲୁ ଆମେ ଗଣମାଧ୍ୟମରୁ। ୟାକୁ ଗୁରୁତର ସହିତ ପୁଲିସ ପ୍ରଶାସନ ନେବା ଦରକାର। ଆମେ ଆଶା କରୁଛୁ ପୁଲିସ ତା ଆଡ଼ୁ କାହିଁକି FIR କରିନି, ଇଏ ମୂଳ ପ୍ରଶ୍ନ। ଗୋଟେ ଅଞ୍ଚଳରେ ଏଭଳି ଘଟଣା ଘଟିଛି, ସାରା ଦୁନିଆ ଜାଣିଲାଣି ଏଭଳି ଘଟଣା ଘଟିଛି, ଗଣମାଧ୍ୟମରେ ପ୍ରକାଶିତ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପୁଲିସ କାହିଁକି ନିଜ ଆଡ଼ୁ ତଦନ୍ତ ଆରମ୍ଭ କରିନାହିଁ? ବନ୍ଧୁକ ପିସ୍ତଲ ଧରିବାର ଦୃଶ୍ୟ ଆମେ ଦେଖିଲୁ, ଏବଂ ପିସ୍ତଲ ଫୁଟିଲା ପରେ ସେ ଆଉ ଜଣକୁ ଧରାଉଛନ୍ତି, ବନ୍ଧୁକ ଧରାଉଛନ୍ତି। ଆପଣ ସେ ଭିଜୁଆଲ୍ ଦେଖିବେ, ଫୁଟେଜ୍ ଦେଖିବେ ଆପଣ, ଇଏ ରାଜେଶ ଦାସ ନିଜେ ବନ୍ଧୁକ ଗୁଳି ଫୁଟାଉଛନ୍ତି ଏବଂ ଫୁଟେଇ ସାରିଲା ପରେ ଆଉ କାହାକୁ ଧରାଉଛନ୍ତି, ଓ କିଛି ଲୋକ ପାଟି ବି ମଧ୍ୟ କରୁଛନ୍ତି ଉତ୍ସାହର ସହିତ। ତେଣୁ ବନ୍ଧୁକ କାର ପୁଲିସ ଇନକ୍ୱାରି କଲେ ଜଣାପଡ଼ିବ। ଏୟାରଗନ୍ ହଉ, ଖେଳନା କଣ୍ଢେଇ ବି ହଉ, ଜନଗହଳି ଭିତରେ ଯଦି ଫୁଟାଯିବ, ଲୋକ ଜାଣିନଥିବେ, ତାହେଲେ ଲୋକ ଆତଙ୍କିତ ହେବେ, ଭୟଭୀତ ହେବେ, ଜନଜୀବନ ସହିତ ଖେଳା ଯାଇପାରିବ ନାହିଁ। ପବ୍ଲିକ ଭିଡ଼ ଥିଲା, ଏକା ଆପଣ ଖେଳିବେ, ଲୋକ ଜାଣିଛନ୍ତି ଖେଳନା, କିଛି ଅସୁବିଧା ହେବ ନାହିଁ। ଲୋକ ଜାଣିନାହାନ୍ତି ଏଇଟା ଖେଳନା କଣ୍ଢେଇ, ନା ଏଇଟା ଏୟାରଗନ୍, ନା ଏଇଟା ସତରେ ବନ୍ଧୁକ, ଆମେ କେମିତି କହିଦେଇପାରିବା? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।